ହାଏ ପିଲାମାନେ, ସମସ୍ତଙ୍କୁ ଓଡ଼ିଆ ସାର୍ ଓଭି ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ଏହି ଭିଡ଼ିଓଟି ନବମ ଶ୍ରେଣୀ ପିଲାମାନଙ୍କ ପାଇଁ। ସମସ୍ତେ ଜାଣିଥିବ ପିଲାମାନେ, ମାର୍ଚ୍ଚ 13 ତାରିଖ, ଆସନ୍ତା ମାର୍ଚ୍ଚ 13 ତାରିଖ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ନବମ ଶ୍ରେଣୀ ଓଡ଼ିଆ ପରୀକ୍ଷା ରହିଛି, ବାର୍ଷିକ ପରୀକ୍ଷା, ଆନୁଆଲ୍ ଏକ୍ଜାମ୍, ଯାହାକି ତାକୁ ଦୃଷ୍ଟିରେ ରଖି ଏହି ଭିଡ଼ିଓଟି ପ୍ରସ୍ତୁତ। ଆଗରୁ ମଧ୍ୟ ମୁଁ କିଛି ଗତ କିଛି ବର୍ଷ ମଧ୍ୟରେ ଆସିଥିବା 1 ମାର୍କିଆ ପ୍ରଶ୍ନ, 2 ମାର୍କିଆ ପ୍ରଶ୍ନ ଏବଂ ଇମ୍ପୋର୍ଟାଣ୍ଟ 100ଟି MCQ ପ୍ରଶ୍ନ ମଧ୍ୟ ଏହି ଚ୍ୟାନେଲ୍ ମାଧ୍ୟମରେ ସେୟାର କରିଛି। ଯେଉଁମାନେ ବି ଦେଖିନ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ସେୟାର କରିଛି, ତୁମେ ପାଇପାରିବ। ପ୍ରୋବାବଲ୍ କ୍ୱେଶ୍ଚନ୍ ବା ସିଲେକ୍ଟିଭ୍ କ୍ୱେଶ୍ଚନ୍, ଏଥିରୁ କିଛି ପ୍ରଶ୍ନ ଆସିପାରେ ପିଲାମାନେ। ତେଣୁ ଏଇଥିରେ ମୋର ଯେଉଁ 37ଟି ପ୍ରଶ୍ନ ରହିଛି, ଏଗୁଡ଼ିକ ତୁମେ ଅଭ୍ୟାସ କରିବ, ବହୁତ କାମରେ ଆସିବ ଆଗାମୀ ପରୀକ୍ଷାରେ। ଚାଲ, ଆମେ ବିଳମ୍ବ ନକରି ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ପଦ୍ୟ ବିଭାଗରୁ ବନ୍ଦେ ଉତ୍କଳ ଜନନୀ। ଉତ୍କଳ ଜନନୀଙ୍କ ଚକ୍ଷୁ କେଉଁ ଆଲୋକରେ ଉଜ୍ଜ୍ୱଳ? ଜ୍ଞାନ ବିଜ୍ଞାନର ଆଲୋକରେ ଉଜ୍ଜ୍ୱଳ। 2 ନମ୍ବର, ଉତ୍କଳ ମାତାଙ୍କ ଶରୀର କାହାର ରକ୍ତରେ ଚର୍ଚ୍ଚିତ ହୋଇଛି? ଶତ୍ରୁର ରକ୍ତରେ ଚର୍ଚ୍ଚିତ। ପଦ୍ୟ ବିଭାଗର ପୁଣି ଦ୍ୱିତୀୟ ପଦ୍ୟ ହେଲା କାହା ମୁଖ ଅନାଇ ବଞ୍ଚିବି। ଯଶୋଦା କୃଷ୍ଣଙ୍କ ଶରୀରରେ କ'ଣ ଲେପନ କରୁଥିଲେ? ଚତୁଃସମ ଲେପନ କରୁଥିଲେ। ନମ୍ବର 4, ଯଶୋଦା କୃଷ୍ଣଙ୍କ ମସ୍ତକୁ କିପରି ବେଶ କରୁଥିଲେ, କିପରି ସଜାଉଥିଲେ? ଫୁଲରେ, କୁସୁମରେ ସଜାଉଥିଲେ। 5 ନମ୍ବର, କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦା କ'ଣ କରିବେ ବୋଲି କହିଛନ୍ତି? ଗଭୀର ଜଳେ ଯାଇକି ବୁଡ଼ି ମରିବେ। ପୁଣି ପଦ୍ମ ପଦ୍ୟର ପ୍ରଶ୍ନ ଅଛି ଦେଖ, କେଉଁ ରସରେ ପଦ୍ମର ଅନ୍ତର ପରିପୂର୍ଣ୍ଣ? ଉତ୍ତର ହେବ ପବିତ୍ର ରସ ବା ତାମ ରସରେ ପରିପୂର୍ଣ୍ଣ, ସ୍ନେହ, କରୁଣା, ଭକ୍ତି ଇତ୍ୟାଦି ରସରେ ପରିପୂର୍ଣ୍ଣ। 7 ନମ୍ବର, କବି ନିଜକୁ ପଦ୍ମ ସହିତ ତୁଳନା କରିବାରେ ଦୁଃଖିତ କାହିଁକି? କାରଣ ସେ ସଂସାରର ପାପ ଜଞ୍ଜାଳରେ ବୁଡ଼ି ରହିଛନ୍ତି। 8 ନମ୍ବର, ସୂର୍ଯ୍ୟ ପଦ୍ମ ମଧ୍ୟରେ କି ପ୍ରକାର ସମ୍ପର୍କ ରହିଛି? ଭଗବାନ ଓ ଭକ୍ତର ସମ୍ପର୍କ ରହିଛି। ହେ ମୋର କଲମ ପଦ୍ୟର ପ୍ରଶ୍ନ ଦେଖ ପିଲାମାନେ। ନମ୍ବର 9, କାଳବକ୍ଷରେ କଲମ କିପରି ଅମର ରହିଛି? ଉତ୍ତର, ପଦେ ପଦେ ଲେଖି ଅନେକ ମହାପୁରୁଷଙ୍କର କିଛି ଲେଖା ଉପସ୍ଥାପନ କରିବା ଲେଖି। 10 ନମ୍ବର, ଧରଣୀ 2 ଦିନର ବୋଲି କବି କାହିଁକି କହିଛନ୍ତି? ଏଥିରେ ଆଉ ବି କେତେ ଯେଉଁ ପ୍ରଶ୍ନ ଅଛି, ଯେଉଁମାନେ ବି ଜାଣିନାହ, କମେଣ୍ଟରେ ଲେଖିବ। ଯେଉଁ ପ୍ରଶ୍ନ ଉତ୍ତର ତୁମେ ଜାଣିବାକୁ ଚାହୁଁଛ, ମୁଁ ନିଶ୍ଚିତ ଭାବରେ ଯୋଗେଇବି, ରିପ୍ଲାଏ ଦେବି ନିଶ୍ଚିତ ଭାବରେ ତୁମମାନଙ୍କୁ। ଯେହେତୁ ସମୟର ଅଭାବ ପିଲାମାନେ, ତେଣୁ ମୁଁ ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଏଠି ଆଲୋଚନା କରୁନାହିଁ, କେବଳ ପ୍ରଶ୍ନ ଗୁଡ଼ିକ କହିଦେଉଛି। ମଣିଷ ଭାଇ ପଦ୍ୟ ଦେଖ, ନୈରାଶ୍ୟକୁ ଅନ୍ଧାର ରୂପେ କବି କାହିଁକି ଦେଖୁଛନ୍ତି? 12 ନମ୍ବର, ମଣିଷର କେଉଁ ପ୍ରବୃତ୍ତି ଗୁଡ଼ିକୁ ତ୍ୟାଗ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି? 13 ନମ୍ବର, ଭଗବାନଙ୍କୁ କେତେବେଳେ ଋଣୀ କରାଯାଇପାରିବ? 14 ନମ୍ବର, କବି ବରପୁତ୍ର ସମ୍ବୋଧନ କାହାକୁ ଏବଂ କାହିଁକି କରିଛନ୍ତି? ଏହି ପ୍ରଶ୍ନ ଗୁଡ଼ିକ ଯାହା ବି ଉତ୍ତର ଜାଣୁନ ପିଲାମାନେ, କମେଣ୍ଟ କର, ମୁଁ ନିଶ୍ଚିତ ଭାବରେ ତୁମକୁ ରିପ୍ଲାଏ ଦେବି। ପୁଣି ପଦ୍ୟ ବିଭାଗରୁ ଗୋପ ପ୍ରୟାଣ ପଦ୍ୟରୁ ପ୍ରଶ୍ନ ଦେଖ ପିଲାମାନେ। 15 ନମ୍ବର, ଗୋପବନ୍ଧୁଙ୍କ ଶବ ସହିତ ଯିବା ପାଇଁ କେଉଁମାନଙ୍କୁ କବି ଆହ୍ୱାନ କରିଛନ୍ତି? 16 ନମ୍ବର, କବି ଗୋପବନ୍ଧୁଙ୍କୁ ଦରିଦ୍ର ନାରାୟଣ ରୂପେ ଅଭିହିତ କରିଛନ୍ତି କାହିଁକି? 17 ନମ୍ବର, କବି ଗୋପବନ୍ଧୁଙ୍କୁ ମହାଜନ ବୋଲି ସମ୍ବୋଧନ କରିବାର ତାତ୍ପର୍ଯ୍ୟ ବୁଝାଅ। ଏଇଥିରୁ ମଧ୍ୟ ଯାହା ବି ପ୍ରଶ୍ନ ଜାଣୁନ, କମେଣ୍ଟ କର, ମୁଁ ନିଶ୍ଚିତ ଭାବରେ ତୁମକୁ ରିପ୍ଲାଏ ଦେବି, ଆନ୍ସର୍ ଯୋଗାଇ ଦେବି। ପାଇକବଧର ଉଦ୍ବୋଧନ ପଦ୍ୟର ପ୍ରଶ୍ନ 18 ନମ୍ବର ଦେଖ ପିଲାମାନେ, ଶ୍ୱାପଦ କୂଳ କେଉଁଠାରେ ବୁଲୁଛନ୍ତି? 19 ନମ୍ବର, ଖଣ୍ଡାୟତ ବଧୂ ନିଜର ସ୍ୱାମୀକୁ ବୀରବେଶରେ କିଭଳି ସଜ୍ଜିତ କରୁଥିଲା? କେମିତି ଖଣ୍ଡାୟତ ବଧୂ ନିଜ ସ୍ୱାମୀକୁ ସୁଝାଉଥିଲା? ଯୁଦ୍ଧ ପଡ଼ିଆକୁ ଆଣୁଥିଲା। 20 ନମ୍ବର, କେତେବେଳେ ପ୍ରିୟତମଙ୍କୁ ପାଇକ ବଧୂ ଆଦର କରି ନେବେ ବୋଲି କବି କହିଛନ୍ତି? ଏଥିରୁ ମଧ୍ୟ ଯେଉଁ ପ୍ରଶ୍ନ ଜାଣୁନ ପିଲାମାନେ, କମେଣ୍ଟରେ ଲେଖିବ। ମାଟିର ମଣିଷ ପଦ୍ୟର ପ୍ରଶ୍ନ ଅଛି ଦେଖ, ତୈଲାରେ କପା ଫୁଟିବାର ଦୃଶ୍ୟ କବି କାହା ସହିତ ତୁଳନା କରିଛନ୍ତି? ଆକାଶରେ ତାରା ଫୁଟିବାର ଦୃଶ୍ୟ ସହିତ ତୁଳନା କରିଛନ୍ତି। 22 ନମ୍ବର, ମଣିଷର ସନ୍ତକ ଭାବରେ କବି କାହାକୁ ବିବେଚନା କରିଛନ୍ତି? ଜାତୀୟ ଜୀବନର ଅଛି ଦେଖ, ପ୍ରବନ୍ଧ ବା ଗଦ୍ୟ ବିଭାଗରୁ ପ୍ରଶ୍ନ, ଜାପାନ ଜାତିର ମୂଳମନ୍ତ୍ର କ'ଣ? 24 ନମ୍ବର, ଡାହାଳ ଛୁଆଟି କଥା କହିପାରୁଥିଲେ କ'ଣ କହନ୍ତା? 25 ନମ୍ବର, ସୂର୍ଯ୍ୟଙ୍କ ଠାରୁ ଆମେ କେଉଁ ଗୁଣ ଶିକ୍ଷା କରିବା ଉଚିତ? ଏଥିରେ ମଧ୍ୟ ଯେଉଁମାନେ ଜାଣିନ, କମେଣ୍ଟ କର ପିଲାମାନେ। ବାମନର ହାତ ଓ ଆକାଶର ଚନ୍ଦ୍ର ପଦ୍ୟର ପ୍ରଶ୍ନ ଅଛି। 26 ନମ୍ବର, ରାମକୃଷ୍ଣ ବୋଷ କିଏ, ସେ କେଉଁଠି ରହୁଥିଲେ? 27 ନମ୍ବର, ବେଶୀ ଝିଅ ଜନ୍ମକୁ କେହି ଅଭିଶାପ ମଣିଥାନ୍ତି କାହିଁକି? 28 ନମ୍ବର, ଲେଖକ କାହିଁକି ବଡ଼ଦାଣ୍ଡ ବା ବଡ଼ ଦେଉଳକୁ ବେଶୀ ଯାଉନଥିଲେ? କାରଣ ତାଙ୍କ ପାଖେ ପଇସା ଅଭାବ, ସେଇଠି ଯେଉଁ ଖାଦ୍ୟ ସାମଗ୍ରୀ ଥିବ ତାଙ୍କୁ ଦେଖିଦେଲେ, ସେଗୁଡ଼ିକୁ ଦେଖିଦେଲେ ତାଙ୍କ ପାଟି ଟାକୁ ଟାକୁ ହୋଇଯାଉଥିଲା। ପ୍ରକୃତ ବନ୍ଧୁ ପ୍ରବନ୍ଧର ପ୍ରଶ୍ନ, ଭଗବାନଙ୍କୁ ଦୀନବନ୍ଧୁ ନାମ କାହିଁକି ଦିଆଯାଇଛି? କାହିଁକି ଦୀନବନ୍ଧୁ ବୋଲି କୁହାଯାଏ, ସେଗୁଡ଼ିକ ଲେଖିବ। 30 ନମ୍ବର, ବନ୍ଧୁମାନେ ଭଟ୍ଟା ପଡ଼ିଯାଆନ୍ତି କାହିଁକି? କାହିଁକି ବନ୍ଧୁମାନେ ଦୂରେଇ ଯାଆନ୍ତି, ତା'ର ଅର୍ଥ ଏଗୁଡ଼ିକ ଲେଖିବ ତୁମେମାନେ। ସମୂହ ଦୃଷ୍ଟି, ଗାନ୍ଧିଜୀଙ୍କ ନ୍ୟାସବାଦ କ'ଣ? ଗାନ୍ଧୀ ଯେଉଁ ପ୍ରଚାର କରିଥିଲେ ନ୍ୟାସବାଦ ବୋଲି, ତାହା କ'ଣ, ସେ ଉପରେ ଲେଖିବାର ଅଛି। 32 ନମ୍ବର, ଗାନ୍ଧିଜୀଙ୍କ ପରିକଳ୍ପିତ ସମାଜ କିପରି ଥିଲା? ଶକ୍ତି ଓ ଜ୍ଞାନ ପ୍ରବନ୍ଧର ପ୍ରଶ୍ନ, ଚାହାଳି ପିଲାମାନେ ବେଙ୍ଗ ପାଇଁ କିପରି କାଳ ହୋଇଥାନ୍ତି, ମାନେ ଚାହାଳି ପିଲାମାନେ କେମିତି ହଇରାଣ କରିଥାନ୍ତି ବେଙ୍ଗକୁ, ସେଗୁଡ଼ିକ ଲେଖିବାର ଅଛି। 34 ନମ୍ବର, ବର୍ଷା ସମୟରେ ବେଙ୍ଗଟି କାହିଁକି ବଡ଼ ପାଟି କରିଥାଏ? କାରଣ ତା ଛୁଆ ପିଲା ଠିକ୍ ଜାଗାରେ ଆଶ୍ରୟ ପାଇଲେ କି ନାହିଁ। ପୁଣି ଆଉ ଦୁଇଟି ବିଷୟ ହେଲା, ଆମ ଆଡ଼େ ବେଶ ବର୍ଷା, ତୁମ ଆଡ଼େ କେମିତି ସମୁଦି, ଏପରି ପଚାରିବା ଉଦ୍ଦେଶ୍ୟରେ କିମ୍ବା ନିଜ ଛୁଆକୁ ଝଡ଼ିପୋକ ଖୁଆଇଦେବା ଉଦ୍ଦେଶ୍ୟରେ ଏମିତି ବଡ଼ ପାଟି କରିଥାଏ। ଏଗୁଡ଼ିକ ଲେଖିବା ପିଲାମାନେ ଯଦି ପରୀକ୍ଷାରେ ଆସେ। ଭାଷା ଓ ଜାତୀୟତା ପ୍ରବନ୍ଧର ପ୍ରଶ୍ନ ଦେଖ, ଜାତୀୟ ସମସ୍ୟା ଭାରତ ଆଜି କାହିଁକି ଗୁରୁତର ହୋଇପଡ଼ିଛି, ସେଗୁଡ଼ିକ ଲେଖିବ। ପ୍ରାଦେଶିକ ଏକତା ସମ୍ଭବ ହୋଇପାରୁନାହିଁ କାହିଁକି? ଏହି ପ୍ରଶ୍ନ ଗୁଡ଼ିକ ପିଲାମାନେ ଅଭ୍ୟାସ କରିବ, କିଛି ନା କିଛି ପ୍ରଶ୍ନ ଆସିପାରେ ଆଗାମୀ ଆନୁଆଲ୍ ଏକ୍ଜାମ୍ରେ। ପ୍ରଶ୍ନ ଗୁଡ଼ିକ ଭଲ ଲାଗିଥିଲେ ଲାଇକ୍ କରିଦେବ ପିଲାମାନେ, କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ। ପୁଣି ଦେଖା ହେବା ପିଲାମାନେ ଆଉ ଏକ ଭିଡ଼ିଓରେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।